नमस्कार, प्रथम खबर को स्वागत करीमा। प्रथम नजर पकेबा हेडलाइंस पर बात्या यस जो केते हुई क्षयति आकलन ओडिशा रे सात जनिया केंद्रीय टीम दुई दिन रही बात्या क्षतिग्रस्त अंचल बुलवा सहित राज्य सरकार वरिष्ठ अधिकारी करेंगे आलोचना। बंद करदे ऑक्सीजन पाइप, चलीगला जीवन। राजधानी में घर हस्पिटाल ना सांघातिक अभोग निआ लगे मेडिकल कर्तृपक्ष आईसीयू ऑक्सीजन बंद कर मृतकों पर लोके आने अभोग। अभावनीय घटना, ट्राक्टर तले चापी हुई नाबालक मृत्यु पर तरबरिया भाव अंतिम संस्कार कले गाड़ी मालिक पर असहमति सत्वे जोर जबरदस्त मृत शरीर पड़ा अभोग। बरगढ़ खीरापाली गांव आसला सांघातिक अभोग। सेल्फी है काल, ड्याम निकटे फोटो उठाइबा बेले पानी रे बुड़ी जड़े मृत अन्य जड़े निखोज। कांसबहाल ड्याम को बुलवा को आसते राउरकेलार पांच जन युवक। गंजाम एमती चली मनरेगा योजना, लोके नुहंती मेसिन करछि काम। पदाक आसला जिला प्रशासन असल चेहरा, ग्राउंड जीरो दृश्य खोलला मिछ प्रशंसार सतगुमर। अर्गसर एक्सक्लूसिव रिपोर्ट। जड़े कि दुईज नुहे किडनी रोग से दस वर्ष गला कोड़े जीवन। आशा आशंकर ग्रामवासी, घटना प्रति ना प्रशासन नजर, चिंतार अनुगुल अमामीरा अंचलवासी। झारसुड़ा अतिरिक्त तहसीलदार को बढ़ला अड़ुआ, बढ़ला विवाद। प्रश्न, मैडम को विरोध में केबे निया कार्यानुष्ठान। तरभुज व्यवसायी को माड़ मार घटना आक्शन मोड को आसुनी जिला प्रशासन। पिलां आसुची ट्रांसपेरेंट मास्क, जून शेष सप्ताह सुधा बजारे होइपारे उपलब्ध। तृतीय लहर को दृष्टि रखी गवेषणा जारी रखिछन्ति देशर वैज्ञानिक। बात्या यस क्षतिग्रस्त अंचल परिदर्शन ओडिशा रे पहुंचले केंद्रीय टीम। आज क्षतिग्रस्त अंचल परिदर्शन में बाहर गृह विभाग जुग्म सचिव सुनील भगवान नेतृत्व में आसी सात जनिया टीम क्षतिग्रस्त चार जिला परिदर्शन कर रिपोर्ट प्रदान कर। बात्या प्रभावित चार जिला भद्रक, बालेश्वर, केन्द्रापड़ा और मयूरभंज गस्त कर टीम राज्य सरकार वरिष्ठ अधिकारी सहित आलोचना करेंगे। मे 28 रे ओडिशा गस्तरे आसी आकाश मार्गरु बात्या क्षयतिर अनुध्यान करते प्रधानमंत्री नरेन्द्र मोदी। यहापर तत्क्षणात ओडिशा को 500 कोटी पैकेज घोषणा करते प्रधानमंत्री। बात्या यस मोट 610 कोटी टंकार क्षयति होता कहते मुख्यमंत्री। एंशह 20 कोटी सरकारी भित्तिमि और 90 कोटी बेसरकारी संपत्ति रही। संपर्क अधिक सूचना पाई रही प्रतिनिधि दिव्यज्योति महांति। दिव्य, जेहेतु वर्तमान केंद्रीय टीम सात जनिया टीम आसी पहुंची वो चार क्षतिग्रस्त जिले में परिदर्शन जी, तो प्राय कतोटी टीम मैंने केमी डिवाइड करके कौ कौ जिला को कौ समय जी, और खास कर फोकस कौ कौ पॉइंट रखा जी? देखंतु निश्चित भाव में जो सात जना टीम आई भाग सुनील बर्णवाल को छाड़ी बाकी तीन जन लेखा दुई दुई टीम रे विभक्त हे एवं से माने दुईटी जिला कवर करेंगे। जमीक गोटे टीम आपंट केन्द्रापड़ा एवं भद्रक कवर करेंगे, आ गोटे टीम बालेश्वर एवं मयूरभंज कवर करेंगे। से माने विशेषतः लोक मान सहित आलोचना करेंगे जे किभली से मानकर कौन क्षयति होती जो समय बात्या आसला से समय किभली क्योंटी थे कमी से मैंने प्रभावित होते सब प्रसंग आलोचना करेंगे एवं क्षेत्र में देखिए जाकि ग्राउंड स्थिति कौन रही जो आकलन कराई आकलन के सठिक कराई सब प्रसंग में पूरा टेक्निक अनुधान करेंगे लोक मान सहित बुले का टीम पहुंचला। बर्तमान जदि कह चार जिला गस्त आरंभ कर सारी कि ना आज जी भुवनेश्वर बाहर ना गत काल चली जाइंट देखंतु काली विलंबित रात पहुंचा पर आज जहाँ समय रही आज 9 ही बाहर एवं जिलापाल मान को कहुई से मैंने कि क्षेत्र परिश्रम करेंगे से दिग्वे से मैंने संपूर्ण दायित्व ने सहित किसी वरिष्ठ अधिकारी रही राज्य सरकार जी रही सुनील बर्णवाल सहित। गोटे कथा हूँ जो चार जिला रही
ଏହି 4 ଜିଲ୍ଲାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଯାହା ଅଭାବ ଅସୁବିଧା ରହିଛି ସେମାନେ ତ ଜଣାଇବେ। ତା ସହିତ 2 ଦିନ ପରେ ଆସନ୍ତାକାଲି ଅପରାହ୍ନରେ ରହିଛି ଗୋଟିଏ ମିଟିଂ ରହିଛି ଲୋକସେବା ଭବନରେ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ସୂକ୍ଷ୍ମ ରିଲିଫ କମିଶନର ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। କଣ କଣ କ୍ଷୟକ୍ଷତି ହେଇଛି ଓ ରାଜ୍ୟ ସରକାର ଯେଉଁ ପ୍ରିଲିମିନାରୀ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାହା ମଧ୍ୟ ସେଠାରେ ଉପସ୍ଥାପନ କରାଯିବ, ଏବଂ ଯେଉଁ ଡକ୍ୟୁମେଣ୍ଟରି ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ସେଠି ମଧ୍ୟ ଉପସ୍ଥାପନ କରାଯିବ, ଏବଂ ପରଦିନ ସନ୍ଧ୍ୟା ସୁଦ୍ଧା ଗୃହ ମନ୍ତ୍ରଣାଳୟରେ ଏଇ ଯୋଉ ରିପୋର୍ଟ ଉପସ୍ଥାପନ କରିବାକୁ କେନ୍ଦ୍ରୀୟ ଟିମ୍କୁ କୁହାଯାଇଛି। तो देखिबार कथा कि एई टीम जेहेतु आज प्रभावित अंचल बा प्रभावित जिला को गस्त करिवे कौन अनुध्यान करुछंती, अन्यपटे राज्य सरकार जो प्रशासनिक अधिकारी माने मध्य जो रिपोर्ट को प्रस्तुत करछंती ताको अनुध्यान कला परे कौन पदक्षेप निया जाउछी बा केंद्र टीम आउरी अंचल परिदर्शन परे कौन सहायता जोगाई दी जाउछी एई प्रभावित जिलागुडी को तापरे व समस्तक नजर। धन्यवाद दिव्य एरेटलाम प्रतिनिधि दिव्यज्योति महांती। ରାଜଧାନୀର ଏକ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ନିଆଁ ଲାଗିବା ଫଳରେ କିଛି ସମୟ ପାଇଁ ଆଇସିୟୁର ଅକ୍ସିଜେନ୍ ପାଇପ୍ ହସ୍ପିଟାଲ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତ ହୃଷିକେଶ ବେହେରାଙ୍କ ପରିବାର ଲୋକେ। କେବଳ ମୃତକଙ୍କ ପରିବାର ନୁହେଁ, ହସ୍ପିଟାଲ ଭିତରେ ଥିବା ଅନ୍ୟ ପରିବାରବର୍ଗ ବି ଅଭିଯୋଗ ଆଣିଛନ୍ତି। ନିଆଁ ଲାଗିବା ଫଳରେ କିଛି ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣା ପରେ ଗୋଟିଏ ଆମ୍ବୁଲାନ୍ସରେ 2 ଜଣ ରୋଗୀଙ୍କ ମୃତଦେହ ବୁହାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ନିଆଁଟା 2:30 ବେଳେ ଲାଗିଛି, ଆମେ ଯାହା ଯେତିକି ସେମାନେ କହିଲେ, କାରଣ ଆମେ ତ ତା ଭିତରୁ ଜାଣିପାରୁନୁ କ'ଣ ହେଇଛି, କାରଣ ସେତେବେଳକୁ 6 ବାଜିଲାଣି। କହିଲେ ଆଜ୍ଞା 1:30-2 ବେଳେ ହେଇଛି, ଆଉ ସେଇ କାରଣରୁ ହୁଏତ ଅକ୍ସିଜେନ୍ ସେମାନେ ବନ୍ଦ କରିଦେଇଥିବେ ଆଉ ଭେଣ୍ଟିଲେଟର ସବୁ ବନ୍ଦ କରିଦେବେ। ଯେହେତୁ ଆମ ପେସେଣ୍ଟ ଆଗେ ଆଇସିୟୁ ଭିତରେ ଅଛି, ତ ଡେଫିନେଟଲି ସେଇଟା ଗୋଟେ ବଡ଼ ରିଜିନ୍ ହେଇଥାଇପାରେ ମୋ ପେସେଣ୍ଟର ଏ ଡେଥ୍ର ରିଜିନ୍ ପାଇଁ। ଆଉ ଆପଣମାନେ ଯଦି ଆମକୁ ସାହାଯ୍ୟ କରିବେ, ଆପଣମାନେ ଇନକ୍ୱାରି କରନ୍ତୁ, ପେସେଣ୍ଟର ଯେଉଁ ଲାଷ୍ଟ 3 ଦିନର ମ୍ୟାଡ଼ାମ୍ ଡେଭଲପମେଣ୍ଟ ଥିଲା, ତାକୁ ଚାହିଁକି ପେସେଣ୍ଟର ଅକ୍ସିଜେନ୍ ସାଚୁରେସନ୍ ଲେବଲ୍ ଗୋଟେ ଷ୍ଟାଣ୍ଡାର୍ଡ଼କୁ ଆସୁଥିଲା। ତ ଆଜ୍ଞା, ନିଆଁ ଫର୍ଦର ନିଆଁ ମ୍ୟାଡ଼ାମ୍ ମୁଁ କହିପାରିବିନି, ଆମେ ବି ଦେଖିନୁ, ଲେକିନ୍ ସେଠିକାର ତାଙ୍କ ଷ୍ଟାଫ୍ ଯାହା ବି ହଉ ଯିଏ ସବୁ କଥା ହେଉଥିଲା ରେକର୍ଡ଼ ଅଛି ଯେ ନିଆଁ ଲାଗିଥିଲା। ଆମେ ଭାବିପାରୁଛୁ ନିଆଁ ଲାଗିବା ସହିତ ଅକ୍ସିଜେନ୍ ବନ୍ଦ କରିଦେଇଛନ୍ତି, ଯେହେତୁ ତା ଫଳରେ ଆମର ପେସେଣ୍ଟର ମୃତ୍ୟୁ ହୋଇଛି। ଗୋଟେ ଗାଡ଼ିରେ 2-2 ଶବ ନେଇକି ଆସିଲେ। ଜମିଜମା ବିବାଦକୁ ନେଇ ପୁରୀ ଗଡ଼ିସାଖୋତା ଥାନା ଅଞ୍ଚଳରେ ହିଂସାକାଣ୍ଡ। ସଂଘର୍ଷରେ ଗୋଟିଏ ପରିବାରର 3 ଆହତ, 2 ଗୁରୁତର। ପୁରୀ ବିରିତୋଳି ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ବର୍ତ୍ତୁ ପ୍ରଧାନ, ସୂର୍ଯ୍ୟା ପ୍ରଧାନ, କାଳୁ ପ୍ରଧାନଙ୍କ ମଧ୍ୟରେ ଜମିଜମା ବିବାଦକୁ ନେଇ ମାରପିଟ୍ ହୋଇଥିବା ଜଣାପଡ଼ିଛି। କଟୁରୀ ଆଉ ଠେଙ୍ଗା ଆକ୍ରମଣରେ କୃଷ୍ଣଚନ୍ଦ୍ର ସ୍ୱାଇଁ ପରିବାର 5 ଜଣ ଗୁରୁତର ହୋଇଛନ୍ତି। 3 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ପବିତ୍ର ମାର୍ଥାଙ୍କର ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଲ୍ଫି ହେଲା କାଳ। ସେଲ୍ଫି ନେବାବେଳେ ପାଣିରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାନ୍ସବାଲ ଡ୍ୟାମ୍ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାଉରକେଲାର 5 ଜଣ ଯୁବକ କାନ୍ସବାଲ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଡ୍ୟାମ୍ କୂଳରେ ସେଲ୍ଫି ନେଉଥିବା ବେଳେ 2 ଜଣ ପାଣିରେ ପଡ଼ିଯାଇଥିଲେ। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ଡାକ୍ତର କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଥିବା ସୂଚନା ରହିଛି। ଟ୍ରାକ୍ଟର ଚାପାରେ 14-ବର୍ଷୀୟ ନାବାଳକଙ୍କର ମୃତ୍ୟୁ ଅଭିଯୋଗ। ପରିବାର ଲୋକଙ୍କ ଅସହମତି ସତ୍ତ୍ୱେ ମୃତଦେହକୁ ପୋଡ଼ି ଦେଇଛନ୍ତି ଟ୍ରାକ୍ଟର ମାଲିକ। ଏ ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖିରାପାଲି ଗାଁରୁ। ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତିରେ ନରସିଂହ କାମାଙ୍କ ଟ୍ରାକ୍ଟର ଯୋଗେ ଧାନ ବିଲରୁ ଆଣୁଥିଲେ। ତାଙ୍କ ପାଖରେ ଦିନମଜୁରୀ ଭାବେ କାମ କରୁଥିବା 14-ବର୍ଷୀୟ ଅରୁଣ ବେହେରା ଟ୍ରାକ୍ଟର ଚକା ତଳକୁ ଆସିଯାଇଥିଲେ, ଫଳରେ ସେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ବରଗଡ଼ର ଏକ ଘରୋଇ ହସ୍ପିଟାଲ, ପରେ ଅଧିକ ଚିକିତ୍ସା ପାଇଁ ବୁର୍ଲାର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ହୋଇନଥିବା ଅରୁଣ ବେହେରାଙ୍କ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ମାଲିକ ନରସିଂହ କାମା। ହେଲେ ମୃତ ଅରୁଣଙ୍କ ପରିବାର ଲୋକଙ୍କ କହିବା ଅନୁସାରେ କିଛି ସମୟ ପରେ ପୁଣି ଟ୍ରାକ୍ଟର ମାଲିକ ଏକ କାଠ ବୁଝେଇ ଗାଡ଼ି ଧରିଆସି ତରବରିଆ ଭାବେ ଶବ ପୋଡ଼ି ଦେବା ପାଇଁ କହିଥିଲେ। କିଛି ଲୋକଙ୍କ ସହାୟତାରେ ଶବ ପୋଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାଣା ହେଇଥିଲା ବୋଲେ ଛୁଆ ଆମେ ସକାଳ ପାଇଲା ଜାଣିନୁ,
ଏନ୍ତା ସେନ୍ତା ହେଇଗଲା ମରିଗଲା ବୋଲିକିରି କହିଲି ବୋଲେ ମୁଇଁ ଛେଲ୍ ଚରେଇ ଯାଇସି, ଛେଲ୍ ଚରେଇ ଗଲି ଦେଖିଲା ବୋଲିକି ପଡ଼ିଥାଏ, ମୁଇଁ ବି କାନ୍ଦିଲି। ତେଣୁ ମାନେ ଗାଡ଼ି ସଟନ୍କେ ଲଗେଇଥିଲି ନ, କାଠ ପତ୍ର ଲଗେଇକରି ଧରିକିରି ଏତେ ପଲାଲି କୁଡ଼େଇ ସେଟା ଟ୍ରାକ୍ଟର ଚେପାଲା ବୋଲେ ଗାଡ଼ି ଟ୍ରଲି ଉପରେ ପଡ଼ିଯାଇଛି ବୋଲି କାମରେ କହିଲି, ଟ୍ରଲି ଉପରେ ପଡ଼ିଯାଇଛି ବୋଲି ମୁଇଁ ଆଜ୍ଞା ଦେଲୁ ବୋଲି ଦେଲୁ ନା ପଡ଼ିଥିବି ମୁଁ ବୋଲି ଦେଲୁ, ଚକା କେମିତି ଚେପେଇ ନେଇଥିବ ବୋଲି ମୁଁ ଶୋଇଥିଲି, ଉଠିଲି ଯେନ୍ତା ଚକା ଚଳୁଥିଲି ମୁଇଁ ବୋଲି ନା ଜାଣି ଘର ସେମାନେ ବୋଲି ଘରେ ଥିବି ମୁଁ ବୋଲି ନା ଜାଣି ବୋଲି ଦେଲୁ ହେଲେ ଗଲା ବୋଲିକି ତେରୁ ଲଦିକି ରାନ୍ଧିଲେ ଆଜ୍ଞା। ଖବର ଜାରି ରହିବ ସମୟ ବ୍ରେକ୍ର। ସ୍ୱାଗତ। ଏନ୍ଆର୍ଇଜିଏସ୍ କାମରେ ଏକ ନମ୍ବର, ଲୋକଙ୍କୁ କାମ ଦେବାରେ ବି ଏକ ନମ୍ବର, ହେଲେ ଲୋକେ ନୁହନ୍ତି ମେସିନ୍ କରିଛି କାମ। ଗଞ୍ଜାମ ଜିଲ୍ଲାରୁ ଆସିଛି ଏମିତି ଅଭିଯୋଗ, ଗଞ୍ଜାମ ଜିଲ୍ଲାରେ ଚାଲିଛି ଏମିତି ଭାବେ ମନରେଗା କାମ, ଆଉ ପଦାକୁ ଆସିଛି ଜିଲ୍ଲା ପ୍ରଶାସନର ଅସଲ ମୁଖା। ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଖୋଲିଦେଇଛି ପ୍ରଶାସନର ମିଛ ପ୍ରଶଂସାର ସତଗୁମର। ଗଞ୍ଜାମରୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ। ମିଛ ପ୍ରଶଂସାର ସତ ଗୁମର, ଲୋକ ନୁହନ୍ତି ମେସିନ କରିଛି ଏନ୍ଆର୍ଜିଏସ୍ କାମ, ଆଉ ଲୋକଙ୍କ ବଦଳରେ ମେସିନ ପୋଷିବାରେ ଲାଗିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଆଉ ପଦାକୁ ଆସିଛି ଏନ୍ଆର୍ଜିଏସ୍ ମହା କେଳେଙ୍କାରୀର ବଡ଼ ଗୁମର। ଗୋଟିଏ ପଟେ ଏନ୍ଆର୍ଜିଏସ୍ କାମ କରିବାରେ ଆଗୁଆ କହି ଜିଲ୍ଲା ପ୍ରଶାସନ ନିଜ ପିଠି ନିଜେ ଥାପୁଡ଼ାଉଥିବା ବେଳେ ବାସ୍ତବ ଚିତ୍ର ଖୋଲିଦେଇଛି କେମିତି ଚାଲିଛି ଏନ୍ଆର୍ଜିଏସ୍ କାମ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ଜେସିବି ସାହାଯ୍ୟରେ ଚାଲିଛି ମାଟି ଖୋଳା କାମ, ଆଉ ମାଟି ଉଠାଇବାରେ ଲାଗିଛନ୍ତି ଗଣ୍ଟା ଗଣ୍ଟା ଟ୍ରାକ୍ଟର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଅଞ୍ଚଳର ସାତ କୁଟୁଣୀ ପଞ୍ଚାୟତର ଏକାଧିକ ପୋଖରୀ ଏବଂ ପୋଖରୀ ହିଡ଼ର କାର୍ଯ୍ୟନାମା ଫଳକ ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ବିନିମୟ ହୋଇଛି, କିନ୍ତୁ କାମ ଶୂନ। କେବଳ ଫଟୋ ଉଠାଇ ସରକାରଙ୍କୁ ଚୂନ ଲଗାଇବା ପାଇଁ ଗାଁ ଭା ମାଟି ଟିକେ କାଢି ଦିଆଯାଇଛି। ଜିଲ୍ଲାର ଆସିକା ଦିଗପହଣ୍ଟି ଏମିତି ବିଭିନ୍ନ ବ୍ଲକରୁ ଚିତ୍ର ମଧ୍ୟ ସମାନ ଆସିଛି, ଯେଉଁଠି ଜେସିବି ଲଗାଇ ପୋଖରୀ ଖୋଳି ମନରେଗା ବିଲ୍ କରି ଦିଆଯାଉଛି। ସରକାରୀ ନିୟମର ଧଜିଆ ଉଡିଛି ଗଞ୍ଜାମରେ, ଆଉ ସିଧା ସିଧା ଆସିଛି ମାଫିଆ ଠିକାଦାର ଓ ପ୍ରଶାସନର ତ୍ରିକୋଣୀୟ ମେଳିର ଗୁମର। କେବଳ ରଙ୍ଗେଇଲୁଣ୍ଡା ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଏହି ସମାନ ଦୃଶ୍ୟ। ଲୋକଙ୍କ ବଦଳରେ ଏଠି ଚାଲିଛି ମେସିନ୍ ପୋଷା। କରୋନା କହରରେ ଲୋକେ କାମ ପାଉନଥିବା ବେଳେ ମେସିନ୍କୁ ପୋଷିବା ପାଇଁ ପୁରା ବଳ ଲଗାଇଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗୋବିନ୍ଦନଗର ପଞ୍ଚାୟତର କିଶୋର ଚନ୍ଦ୍ରପୁର ଗ୍ରାମର ସଲପ ବନ୍ଧ। 10 ଲକ୍ଷ ଟଙ୍କା ବିନିମୟରେ ଏହି ପୋଖରୀ ଉନ୍ନତି ପାଇଁ ଯୋଜନା ରହିବା ସହ ଅଞ୍ଚଳର ଶ୍ରମିକମାନେ କିଭଳି କାମ ପାଇବେ ତାହା ଲକ୍ଷ୍ୟ ରହିଥିଲା, କିନ୍ତୁ ମନରେଗାର ନୀତି ନିୟମକୁ ଛାଡ଼ି ମଣିଷ ବଦଳେ ମେସିନ୍ର କେମିତି କାର୍ଯ୍ୟ ଚାଲିଛି ତାହା ଆପଣଙ୍କ ସାମ୍ନାରେ। ଗଞ୍ଜାମ ଜିଲ୍ଲାରେ ମନରେଗାରେ ଏକ ନମ୍ବର ହେଇପାରେ, କିନ୍ତୁ କାମରେ ଜିରୋ। ଏ ବର୍ଷ ଗୋଟେ 7ଟା ବନ୍ଧ କାମ ହେଇଥିଲା, ବର୍ତ୍ତମାନ ସେ ବନ୍ଧ କୌଣସି କାମ ହୋଇନାହିଁ, କିନ୍ତୁ ବିଲ୍ କରିକିରି ଆଙ୍କେ ଗୋଟିଏ ଗୋଟିଏ ବନ୍ଧ କରିକିରି ଅନ୍ୟ ବନ୍ଧକୁ ପଳାଉଛନ୍ତି। କିନ୍ତୁ ବିଡ଼ିଓ ସାର୍ ଯାଇକି ସ୍ପଟ୍ରେ ଦେଖିଲେ ଯେ ମାଟି ପଡ଼ୁଛି ଜେସିବି ଦ୍ୱାରା, ତଥାପି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା ନାହିଁ। ବିବାଦରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ବିବାଦରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଆଉ ବିବାଦରେ ପଞ୍ଚାୟତରାଜ ବିଭାଗର ସଚିବ ଦେଓରଞ୍ଜନ କୁମାର ସିଂ। ଗ୍ରାଉଣ୍ଡରେ ମନରେଗା କାମରେ ଚାଲିଛି ହରିଲୁଟ୍, ହେଲେ ଖବର ଅଛି ନା ମନ୍ତ୍ରୀଙ୍କ ପାଖରେ, ନା ଖବର ଅଛି ସଚିବଙ୍କ ନିକଟରେ। କାହା ଚାପରେ ଚୁପ୍ ହୋଇ ବସିଛନ୍ତି ମନ୍ତ୍ରୀ ଓ ସଚିବ, ଆଉ କେଉଁ ଅଦୃଶ୍ୟ ଶକ୍ତି ଏମାନଙ୍କ ମୁହଁରେ ଲଗାଇ ଦେଇଛି ତୁଣ୍ଡି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଏନ୍ଆର୍ଜିଏସ୍ କାମରେ ଗଞ୍ଜାମ ଜିଲ୍ଲା ଚଳିତ ବର୍ଷ ରାଜ୍ୟର ପ୍ରଥମ ଏବଂ ଦେଶର ପଞ୍ଚମ ସ୍ଥାନରେ ରହିଛି। ସବୁଠାରୁ ଅଧିକ ଉନ୍ନୟନ କାର୍ଯ୍ୟ ଏବଂ ଶ୍ରମିକମାନଙ୍କୁ ଗଞ୍ଜାମ ଜିଲ୍ଲା କୁଆଡ଼େ ଅଧିକ ମନରେଗା ଅନ୍ତର୍ଭୁକ୍ତ କରିଛି, କିନ୍ତୁ ଏହି କାମ ସରକାରଙ୍କ ମିଛ ପୋଲ ଖୋଲି ଦେଇଛି। ଏ ଦୃଶ୍ୟ ଦେଖନ୍ତୁ, ଏ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର, ଏଠି ବି ସମାନ ଅବସ୍ଥା। ଏଠି ଚାଲିଛି ସ୍ୱାମୀ ସରକାର, ମହିଳା ସରପଞ୍ଚଙ୍କ ସ୍ୱାମୀ ରାତି ଅଧିଆ ମେସିନ ଲଗାଇ କରୁଛନ୍ତି ଏନ୍ଆର୍ଜିଏସ୍ କାମ, ହେଲେ ନା ଦେଖୁଛି ବ୍ଲକ ପ୍ରଶାସନ, ନା ଦେଖୁଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରାଜ୍ୟ ଚାଲିଲା ଭଳି ଚାଲିଛି। ଆଜି ମଧ୍ୟ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ଯେ ମେସିନ୍ ଦ୍ୱାରା କାମ ହେଉଛି, ପ୍ରକୃତ ଲୋକଙ୍କୁ କାମ ମିଳୁନି, ଅଧପନ୍ତରିଆ ସମୟରେ ଛଡ଼ା ଦେଇଯାଇଛି, କେଉଁଠି ଆରମ୍ଭ ହୋଇଛି ବନ୍ଦ ହୋଇଯାଇଛି, କାଗଜପତ୍ରରେ ତାକୁ ବିଲ୍ କରିକି କିଛି ଲୋକ ଖାଇସାରିଲେଣି। ଇଏ ବିଭିନ୍ନ ପ୍ରକାର ଦାବି ହେଲେ ମଧ୍ୟ କୌଣସିଥିର ପ୍ରକୃତ ଅନୁସନ୍ଧାନ ହେଉନାହିଁ। ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ମନରେଗାରେ ହାଏଷ୍ଟ କରପ୍ସନ୍ ହେଇଛି, ଏବଂ ବିଭିନ୍ନ RTI କଥା କୁହନ୍ତୁ ଏବଂ ବିଭିନ୍ନ ସାମାଜିକ କର୍ମୀ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି। ଦୁର୍ଭାଗ୍ୟ କଥା ସରକାର ପ୍ରଶାସନ ଏ କଥାକୁ ତଦନ୍ତ ନକରି ତାଙ୍କର ଟେବୁଲ ତଳେ ପକାଇ ଦେଇଛନ୍ତି। ୱି ଆର୍ ଭେରି ଷ୍ଟ୍ରିକ୍ଟ ଆବାଉଟ୍ ଆୱର ରୁଲ୍ସ ରେଗୁଲେସନ୍ସ, ନରେଗାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଜମା ଭାଇଲେଟ୍ କରିବେ ନାହିଁ। ଯେଉଁଠି ବି ଇସ୍ୟୁଜ୍ ରହୁଛି ୱି ଆର୍ ଟେକିଂ ଆକ୍ସନ୍ ଇମିଡିଏଟ୍ଲି। ଏବେ ନଜର ପକାନ୍ତୁ ଗଞ୍ଜାମ ମନରେଗା ହିସାବ କ'ଣ କହୁଛି। ଜିଲ୍ଲାରେ 2021-22 ଆର୍ଥିକ ବର୍ଷ ଆରମ୍ଭରୁ ହିଁ ଗଞ୍ଜାମ ରାଜ୍ୟର 1 ନମ୍ବର ଏବଂ ଦେଶର 5 ନମ୍ବର ସ୍ଥାନରେ ରହୁଛି। ଚଳିତ ବର୍ଷର ଏପ୍ରିଲ ଏବଂ ମେ ମାସ 28 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ସୃଷ୍ଟି ହୋଇଛି। ମଜୁରୀ ବାବଦ ସହ ମନରେଗା ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣ ସାମଗ୍ରୀ ପାଇଁ ସମୁଦାୟ 170,99,18,000 ଟଙ୍କା ଖର୍ଚ୍ଚ ହୋଇଛି। ଏମିତିକି 120,86,18,00,000 ଟଙ୍କା ଶ୍ରମିକମାନଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 49,082 ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ବେଳେ ମେ 29 ସୁଦ୍ଧା 857 ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଯଦି ସବୁଆଡ଼େ ମେସିନ୍ ମାଧ୍ୟମରେ କାମ ଚାଲିଛି ତାହେଲେ ଏହାର ବାସ୍ତବ ସତ କ'ଣ ତାହା ପ୍ରମାଣିତ ହେଉନାହିଁ କି? ବ୍ରହ୍ମପୁର କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଆଉ ଏକ ବ୍ରେକ୍ର। ଜଣେ କି ଦୁଇଜଣ ନୁହେଁ, 10 ବର୍ଷରେ ଗଲାଣି ପାଖାପାଖି 15-20 ଜଣଙ୍କ ଜୀବନ, ତାହା ପୁଣି କିଡ଼୍ନୀ ରୋଗ ପାଇଁ। କିଡ଼୍ନୀ ରୋଗ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଗ୍ରାସ କରିବା ଲାଗିଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ହେଲେ ଏହି ଘଟଣା ପ୍ରତି ରହିଛି ନା ଜିଲ୍ଲା ପ୍ରଶାସନର ନଜର, ନା ରହିଛି ସରକାରଙ୍କର। ଅନୁଗୁଳରୁ ଦେଖିବା ଏହି ରିପୋର୍ଟ। କିଡ଼୍ନୀ ରୋଗର ହବ୍ ପାଲଟିଛି ଅନୁଗୁଳ ଜିଲ୍ଲା ବଅଁରପାଳର ହମାମିରା ଗାଁ। ଏଠି ମୃତ୍ୟୁର ତାଣ୍ଡବ ରଚୁଛି କିଡ଼୍ନୀ ରୋଗ। 10 ବର୍ଷ ଭିତରେ କିଡ଼୍ନୀ ରୋଗ ନେଲାଣି ପାଖାପାଖି 15-20 ମୁଣ୍ଡ। ଆଉ ଯେଉଁ କିଡ଼୍ନୀ ରୋଗୀମାନେ ଏବେ ଗାଁରେ ରହିଛନ୍ତି ସେମାନଙ୍କ ଜୀବନ ଏବେ ଦୋଛକିରେ। ଗ୍ରାମର ବିରଞ୍ଜି ସାହୁ କିଡ଼୍ନୀ ରୋଗର ଆକ୍ରାନ୍ତ ପରେ ପ୍ରଥମେ କଟକ ଓ ପରେ ଘରେ ଚିକିତ୍ସାଧୀନ ଅବସ୍ଥାରେ ଦେହତ୍ୟାଗ କଲେ। ଠିକ୍ ସେହିପରି ସୁଶାନ୍ତ ସାହୁ ନିଜେ ଜଣେ କିଡ଼୍ନୀ ରୋଗୀ। ଗତ କିଛି ବର୍ଷ ପୂର୍ବରୁ ବାପାଙ୍କର କିଡ଼୍ନୀ ରୋଗରେ ଦେହାନ୍ତ ହୋଇଥିଲା। ଆଉ ଏବେ ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିଜ ଚିକିତ୍ସା କରାଉଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର, ଧାର ଉଦ୍ଧାର କରି ଦହଗଞ୍ଜ ହେଉଥିବା ସୁଶାନ୍ତ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବାପା କିଡ଼୍ନୀ ଖରାପରେ ପାଣି ଯୋଗୁଁ କିଡ଼୍ନୀ ଖରାପ ହେଲା। ଖର୍ଚ୍ଚ ଆଜ୍ଞା 1,00,000 ଖର୍ଚ୍ଚ ହେଲା। କଟକରେ 15 ଦିନ ଖାଇବାକୁ ପଡ଼ିଲେ, ଡାଲିସିସ୍ କରାହେଲା, ତାପରେ ଘରେ ମାସେ ଖଣ୍ଡ ହେଲେ ମଲା ଆଉ। ଡେଙ୍ଗୁ ହେଇଗଲା ଡାଲିସିସ୍ 2012 2013 ଏମିତି ଡାଇଲିସିସ୍ 2-3 ବର୍ଷ ହେଲି। 2015 March 25 ଅପରେସନ୍ ହେଲି, ଏସ୍ସିବିରେ ଅପରେସନ୍ ହେଲି ଆଉ। ପର୍ଯ୍ୟନ୍ତ 25-26 ଲକ୍ଷ ନମ୍ବର ହେଲା ନା। ବାପାଙ୍କର କିଡ଼୍ନୀ ଖରାପ ହେବାରେ 2008 ଆଉ ପରିସ୍ରା ସାରି ସାରି 2009 ବେଳକୁ ନଷ୍ଟ ହେଲା। ବଅଁରପାଳ ବ୍ଲକ ହମାମିରା ଗାଁର କିଡ଼୍ନୀ ରୋଗୀଙ୍କ ତାଲିକା ଢେର ଲମ୍ବା। ତେବେ ଯେଉଁମାନେ ଏବେ ବି କିଡ଼୍ନୀ ରୋଗ ସହ ଜୁଝି ହେଉଛନ୍ତି ତାଙ୍କ କଥା କହିବା ଆହୁରି କାଠିକର ପାଠ। ଏଭଳି କିଛି କିଡ଼୍ନୀ ରୋଗୀଙ୍କୁ ଆମେ ଭେଟିଥିଲୁ। ଇଏ ହେଉଛନ୍ତି ସର୍ବେଶ୍ୱର ସାହୁ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବ୍ୟକ୍ତିଙ୍କୁ ଆମେ ଯେତେବେଳେ ତାଙ୍କର କିଡ଼୍ନୀ ରୋଗ ପ୍ରସଙ୍ଗରେ ପଚାରିଥିଲୁ, ତାଙ୍କର କୋହ ଓ ଆଖିରୁ ବାହାରୁଥିବା ରୋଗ ଯନ୍ତ୍ରଣାର ଲୁହ ସବୁକିଛି ବୟାନ କରିଦେଉଥିଲା। ଠିକ୍ ସେହିପରି ପୂର୍ବତନ ପୁଲିସ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅବସ୍ଥା ପ୍ରାୟ ସମାନ। ମୁଖ୍ୟତଃ ପାନୀୟ ଜଳ ସମସ୍ୟା ଏହି କିଡ଼୍ନୀ ରୋଗୀ ବୃଦ୍ଧିର ମୂଳ କାରଣ ବୋଲି କୁହାଯାଉଥିବା ବେଳେ ବିଭାଗ ପକ୍ଷରୁ ବିଭିନ୍ନ ପରୀକ୍ଷା ନିରୀକ୍ଷା ସତ୍ତ୍ୱେ କାରଣ ଖୋଜିବାରେ ଅସଫଳ ପ୍ରଶାସନ। ଜଳବାୟୁ ଗାଁରେ ତ ପୁରା ପ୍ରାୟ ଦୂଷିତ, ସେଥିପାଇଁ ଆଟାକ୍ ହେଇକି କିଡ଼୍ନୀ ରୋଗରେ ବର୍ତ୍ତମାନ
ପୀଡ଼ିତ ଆଉ ଚିକିତ୍ସା କଟକ ମେଡ଼ିକାଲ ନେଇଥିଲି ବର୍ଷେ ପୂର୍ବରୁ ସେ ମେଡ଼ିସିନ୍ ଦ୍ୱାରା ଯାହା ଯେମିତି ଚାଲିଛି ଚିକିତ୍ସା ଆଉ ସେଇଠି ସେ ପରୀକ୍ଷା ନିରୀକ୍ଷା ହେଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଆଫେକ୍ଟ ଅଛି ତାପରେ ତ ମେଡ଼ିସିନ୍ ଖାଉଛନ୍ତି ଏବେକା ଆଉ ସେତେବେଳେ ଏମିତି ନ୍ୟୁଜ୍ ବାହାରିଥିଲା ଆମେ ସେତେବେଳେ ସବୁ ଟ୍ୟୁବୱେଲ୍ ଗୁଡାକୁ ପାଣି ଟେଷ୍ଟ ବି କରାଇଥିଲୁ ଟେଷ୍ଟ କରିବା ସହିତ ସେଟାକୁ ସବୁ ଫ୍ଲସିଂ ବି କରାଇଥିଲୁ ଟେଷ୍ଟ ରିପୋର୍ଟରେ ତ ସେମିତି କିଛି ଆସିନଥିଲା ପାଣିରେ କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ ଟେଷ୍ଟ ରିପୋର୍ଟ ସେମିତି କିଛି ଆସିନଥିଲା ସେଟା ଆମର ଏଇଠି ବି ଟେଷ୍ଟ ହଉନଥିଲା ଆମର ଭୁବନେଶ୍ୱରରେ ଷ୍ଟେଟ୍ ଲ୍ୟାବ୍ରେ ହେଇଥିଲା ତ ରିପୋର୍ଟ ସେମିତି କିଛି ଖରାପ ଆସିନଥିଲା ଯେ ଏଇଥିପାଇଁ ଲୋକଙ୍କୁ କିଡ଼ନୀ ରୋଗ ହବ କି କଣ କିନ୍ତୁ ତାପରେ ବି ଯେହେତୁ କମ୍ପ୍ଲେନ୍ ଥିଲା ସେଟା ଆମେ ପାଣି କଲେକ୍ସନ କରିକି ରିପୋର୍ଟ ମାନେ ପାଇଁ ୱେଟ୍ କଲା ଭିତରେ ବି ଆମେ ସେଗୁଡ଼ା ଫ୍ଲସିଂ କରାଇଥିଲୁ ଗାଁରେ ମାଡ଼ି ଚାଲୁଛି କିଡ଼ନୀ ରୋଗ ଆଶା ଓ ଆଶଙ୍କାରେ ଗ୍ରାମବାସୀ ହେଲେ କିଡ଼ନୀ ରୋଗର ପ୍ରକୃତ କାରଣ ଖୋଜିବାକୁ ପ୍ରଶାସନ ଅସମର୍ଥ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଦୁନିଆ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି କରୋନା ମହାମାରୀର ଦ୍ୱିତୀୟ ଲହରୀ ସହିତ ମଣିଷ ସମାଜ ଯୁଝୁଛି ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ମିଳିମିଶି କରୋନା ବିରୋଧୀ ମୁକାବିଲାରେ ଲଢ଼େଇ କରିବାର ଆବଶ୍ୟକତା ରହିଛି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଝାରସୁଗୁଡ଼ାରେ ଓପିଏମ୍ଇର ଅକ୍ସିଜେନ୍ ସିଲିଣ୍ଡରର ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଦେଇଛନ୍ତି ଆହ୍ୱାନ आज इसकी श्रेय तो सुरेश दा को ही जाएगा उन्होंने हमको बार बार याद दिला के विश्व नवदा भी मिले थे उन्होंने भी आग्रह किया था और मैं मेरे एक दो बात कहने की पहले मेरे को ये अच्छा लगा कि आपने क्या कहा किशोर दा को किशोर अग्रवाल नट्टू भाई तो होगा कहीं ना कहीं दिख रहा होगा सुरेश मोर जी को मैं भी कहीं उनका नाम उल्लेख हो रहा था ये सब पुराने बहुत पुराने मित्र हैं किशोर दा के अगर किशोर दा किशोर अग्रवाल है तो नवदा क्या बनेंगे ये नव जैन हो जाएंगे इन दोनों में तो कंपटीशन हो रहा है एक जैन और एक अग्रवाल अच्छी बात है फिर सुरेश दा को हम तुलसियान बनाएंगे या मुंद्रा बनाएंगे अभी नाम चेंज करके सुरेश मुंद्रा यानी तो सुरेश तुलसियान करेंगे अच्छा होगा यही हमारी सामाजिक समरसता हम घुल मिल के रहे अभी सच में देश में और हमारी दुनिया में देश क्यों कहे दुनिया में एक बहुत बड़ी संकट है उस संकट को दुनिया जूझ रही है ये मत मानिए कि हम लोगों की प्रबंधन होने से हो जाएगा ये जो कोरोना की बीमारी की जो रूप आई है ना राज्य के स्वास्थ्य मंत्री यहीं बैठे हैं आप सभी लोग इसके बारे में रोज गूगल गुरु को चार प्रश्न पूछ रहे होंगे उसमें छह जानकारी नया भी लाते होंगे सब बुलेटिन को रखिएगा नमस्कार।